ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସରମୁହାଣ ଗାଁରେ ପ୍ରଥମ କରି ବ୍ୟବସାୟିକ ଭିତ୍ତିରେ ଆରମ୍ଭ ହୋଇଛି ପାଳ ଛତୁ ଚାଷ। ଦାଦନ ପ୍ରବଣ ଏହି ଗାଁରେ ଅଲେଖ ସେବନ କେତକି ନାମକ ଜଣେ ଯୁବକ ବାହାରକୁ କାମ କରିବା ପାଇଁ ନ ଯାଇ ଗାଁରେ ସୃଷ୍ଟି କରିପାରିଛନ୍ତି ଜୀବିକାର ଉତ୍ସ। ଛତୁ ଚାଷ ଜରିଆରେ ନିଜେ ଆତ୍ମନିଯୁକ୍ତି ପାଇବା ସହିତ ପାଞ୍ଚ ଜଣିଆ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଅଲେଖ ୟୁଟ୍ୟୁବରୁ ଛତୁ ଚାଷ ବିଷୟରେ ଶିକ୍ଷା ଲାଭ କରି ପ୍ରଥମେ ଧିଙ୍ଗିରି ଛତୁ ଚାଷ କରିଥିଲେ, ଏବେ ପାଳ ଛତୁ ଚାଷ ତାଙ୍କୁ ସଫଳତା ଦେଇଥିବା ସେ କହନ୍ତି। ଏଥିରେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଶିବପ୍ରସାଦ ମେହେର। ଛୋଟ ଏକ ପଲିଆ ହାଉସ୍ ଭିତରେ ଦିନକୁ 12-15 କେଜି ଛତୁ ବାହାରୁଥିବା ଓ ଏଥିରୁ ଦିନକୁ 2-2500 ଟଙ୍କା ରୋଜଗାର ହେଉଥିବା କହନ୍ତି ଅଲେଖ ଓ ସଦାଶିବ। କିଛି ଚାଷୀ ଆମ ହର୍ଟିକଲଚର ଉପରେ କିଛି ଆଜ୍ଞାମାନଙ୍କୁ ସାକ୍ଷାତ କରିକରି ଆମେ ଛତୁ ଚାଷଟା ଆମେ ଆରମ୍ଭ କରୁଛୁ ସାର୍। ଆଉ ତାକେ ନେଇକରି ମାନେ କିଛି ନିଜେ ରୋଜଗାର ସାଙ୍ଗେ ସାଙ୍ଗେ କିଛି ଅନ୍ୟ ଲୋକକୁ ଆମେ ରୋଜଗାର ଦେବା ଲାଗି ଆମେ ସକ୍ଷମ ଲାଗି ଚେଷ୍ଟା କରୁଛୁ ସାର୍। ଆମେ ଇ କରୋନା ପିରିୟଡ଼ରେ ଦେଖିଲୁ ଯେ କୌଣସି ପ୍ରକାର ଧନ୍ଦା ନି ଚଲ୍ଲା, ତ ଆମେ କାଣା କର୍ମା ବୋଲି ବହୁତ ଚିନ୍ତା କଲୁ। ଲାଷ୍ଟକେ ଆମର ଇ ଅଲେଖ ଭାଇକେ ଭେଲୁ, ତାଙ୍କର ସାଙ୍ଗେ ଆମେ ଆଲୋଚନା କଲୁ ଆରୁ ଛତି ଚାଷ କରିବା କାଜି ଆମେ ପ୍ଲାନ୍ କଲୁ। ଆରୁ ଏବେ ଆମେ ଛତି ଚାଷ ଷ୍ଟାର୍ଟ କରିଛୁ ଆରୁ ଛତି ଚାଷ କରିକରି ଆମେ ଏବେ ବହୁତ ଖୁସି ଆରୁ ଭବିଷ୍ୟତରେ ଆମେ ଏଇ ପ୍ଲାନ୍କେ ବହୁତ ବଡ଼ ଆକାରରେ କରିବାକେ ଯୋଜନା କରିଛୁ। ସିମେଣ୍ଟ ଚଟାଣରେ ବିଛା ଯାଉଛି ବିଡ଼ା ବିଡ଼ା ନଡ଼ା, ବେସନ ଓ ଚୋକଡ଼ ସହିତ ବୁଣା ଯାଉଛି ମଞ୍ଜି, ତେଣେ ବାଉଁଶ ଭାଡ଼ି ପ୍ରସ୍ତୁତ କରି ଆରମ୍ଭ ହୋଇଛି ବ୍ୟବସାୟିକ ପାଳ ଛତୁ ଚାଷ। ଚାଷରେ ନିୟୋଜିତ ଅଛନ୍ତି ଯୁବ ଉଦ୍ୟୋଗୀ ଅଲେଖ ଓ ସଦାଶିବ। ଶଯ୍ୟା ପ୍ରସ୍ତୁତ କରିବା, ବେସନ ସହିତ ବିହନ ବୁଣିବା ଓ ତଦାରଖ ସହିତ ଛତୁ ଅମଳ କରିବାରେ ଅଲେଖ ଓ ସଦାଶିବଙ୍କୁ ଦେଖିବାକୁ ମିଳୁଛି। ପେଟ ପାଇଁ ଭିଟାମାଟି ଛାଡ଼ୁଥିବା ଲୋକଙ୍କ ପାଇଁ ଏହି ପ୍ରକଳ୍ପ ବିକଳ୍ପ ଜୀବିକାର ବାଟ ଦେଖାଇଥିବା କହିଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା ଜନ୍ମେଞ୍ଜୟ ଭୁଏ। ଆମେ ତ ଭଲ କହିଲେ ନି ହୁଏ ଆଜ୍ଞା, ଯେନ୍ଟା ଲୋକମାନେ ଆସୁଛନ୍, ବେପାରୀମାନେ ବି ପଲେଇ ଆସୁଛନ୍, ତାହାକୁ ବି ଦେଉଛୁଁ। ଆଉ ଯେନ୍ଟାକି ଇ ଛତି ଚାଷ ଉପରେ ଦେଖିଲୁ ଯେ 2 ବର୍ଷ ତ ଲକଡାଉନ୍ ହେଇଗଲା, କିଛି ଆଡ଼ୁ ତ କମାନି କରି ନେଇ ପାରିଲୁ, ସେଥିର୍ଲାଗି ଇଟା ଗୋଟେ ସୋଚିଲୁ ଆରୁ ଯେହେତୁ ଛତି ପ୍ରୋଜେକ୍ଟଟା କଲୁ ଆଜ୍ଞା। ଇନ ଇ ଉପରେ ଆମେ 5ଟା ପରିବାର ଡିପେଣ୍ଡ କରୁଛୁ ଆଜ୍ଞା, ଆଉ ହେଉଛି ବି ଆଉ ବଢ଼ିଆ ଲାଗୁଛି ଆଜ୍ଞା। ପାଟଣାଗଡ଼ ସରମୁହାନ ଗାଁର ବେକାର ଯୁବକ ଅଲେଖ ସେବନ କେତିକି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ଉଦାହରଣ ପାଲଟିଛନ୍ତି। ପାଟଣାଗଡ଼ ସରମୁହାନ ଗାଁରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।